ଆମ ନୂଆସାହି ଖଣ୍ଡସାହିଲ ରେଭିନ୍ୟୁର ନୂଆସାହି ଗୋଟେ ପଡ଼ା, ସେଠି 14 ଜଣ ପଜିଟିଭ ବାହାରିଥିଲେ, ଜଣେ ମୃତ୍ୟୁବରଣ କରିଛି, ଏବେ 13 ଜଣ ପଜିଟିଭ ହୋମ୍ ଆଇସୋଲେସନରେ ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସେଠି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ସ୍ଥାନୀୟ ପ୍ରଶାସନ ଆମକୁ ସହଯୋଗ କରୁଛନ୍ତି, ପୋଲିସ ବିଡିଓଠୁ ଆରମ୍ଭ କରି ସମସ୍ତେ ସହଯୋଗ କରୁଛନ୍ତି, କୌଣସି ଅସୁବିଧା ନାହିଁ, ସେମାନେ ହୋମ୍ ଆଇସୋଲେସନରେ ଅଛନ୍ତି ଆଉ ସେଠି ରୋଡ଼କୁ ବ୍ଲକ୍ କରାହୋଇଛି, ଆପଣମାନେ ଦେଖିଥିବେ, ତେଣୁକରି କେହି ତା ଭିତରକୁ ଯିବାର ନାହିଁ କିମ୍ବା ସେପଟରୁ କେହି ଏପଟକୁ ଆସିବାର ନାହିଁ, କୌଣସି ଅସୁବିଧା ବି ଏପର୍ଯ୍ୟନ୍ତ ହେଇନାହିଁ, ତେଣୁକରି 10 ଦିନ ଯେଉଁ ଜିଲ୍ଲା ପ୍ରଶାସନ କରିଛନ୍ତି 26/12 to 4/1 ପର୍ଯ୍ୟନ୍ତ କରିଛନ୍ତି କଣ୍ଟେନମେଣ୍ଟ ଜୋନ୍, ତେଣୁକରି ସବୁ ଠିକ୍ଠାକ୍ ଚାଲିଛି। ଗ୍ରାମବାସୀଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି ଯେହେତୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ନା ନା, ଗ୍ରାମବାସୀଙ୍କ ଭିତରେ ଆଉ ଭୟ ତ ପ୍ରଥମ କଥା ନୁହଁ, ଏ ବହୁତ ଦିନର କଥା, ସେ ପିଲାଟି କାମ କରୁଥିଲା ଆକ୍ଚୁଆଲି ଗୋଟେ ପେଟ୍ରୋଲ ପମ୍ପରେ, ତେଣୁକରି ସେ ପେଟ୍ରୋଲ ପମ୍ପରେ କାମ କରିବା ଭିତରେ ସେ ସେଇଠୁ ସଂକ୍ରମିତ ହୋଇକି ଆସିଥିଲା, ତେଣୁ ଅବଶ୍ୟ ଭୟ ତ ନିଶ୍ଚିତ ଭାବରେ ସମସ୍ତେ କରୁଛନ୍ତି, କିନ୍ତୁ ସେମିତି ଭୟ ନାହିଁ, ସେ ଗୋଟେ ଏକପାଖିଆ ହୋଇକି ରହିଛି ସେ ପଡ଼ାଟି, ତେଣୁକରି ତା'ର ସବୁପଟ ସିଲ୍ କରାହୋଇଛି, କୌଣସି ଅସୁବିଧା ନାହିଁ।